ଦିନ ଆଜ୍ଞା ସବୁଆଡ଼େ ରେଡ଼ିଓ ଡିକ୍ଲେୟାର କରିଦେଲା। ତାପରେ ସବୁଆଡ଼େ ସରକାର, ଆମର ତହସିଲଦାର, ପଞ୍ଚାୟତ ସାର୍ ସବୁଆଡ଼େ ବୁଲିକି ପ୍ରଚାର କଲେ ଯେ ଉଚ୍ଚା ଜାଗାକୁ ପଳେଇ ଆସ, 3 ମିଟରରୁ 5 ମିଟର ଲୁଣା ପାଣି ଆସିବ। ଇଏ ଯେଉଁ ଲୋକ ଯିଏ ଘର ଛାଡ଼ି ନ ଗଲେ, ଗୁରୁବାର ରାତିଟା ଅଳ୍ପ ଅଳ୍ପ ପବନ ହେଲା, 70, 80, 101 ହେଲା। ଶୁକ୍ରବାର ଦିନ 7ଟା ବେଳକୁ ଆଜ୍ଞା ପବନ ହେଲା ବୋଲିକି ଆଉ କେହି କେଉଁଠି ବାହାରି ପାରିଲେନି। ଯିଏ ଯେଉଁଠି ଆଶ୍ରୟ ଥିଲେ ସବୁ ଘରେ। 11ଟା ବେଳକୁ ଲୁଣି ପାଣି ଆସିଲା ବହୁତ। ଏଇଠି 20-25 ଜଣଙ୍କୁ ବସେଇ ନେଇଗଲା। ଯିଏ ଯେଉଁ ଆଶ୍ରୟ ଦେଇକି, କିଏ ବାପକୁ କିଏ ଭାଇକି ନେଉଥିଲେ, ଯେ କୋଠା ଆଶ୍ରୟ ଦେଲା ବେଳକୁ ବସେଇ ନେଇଗଲା। ତାପରେ ଯାଇକି କୋଠାଘରେ ଆଶ୍ରୟ ରହିଲେ ଆଜ୍ଞା। ଶୁକ୍ରବାର, ଶନିବାର 2 ଦିନ ପରିଷ୍କାର ଉପାସେ, ଆଉ ଉପାୟ ନାହିଁ। ସବୁବେଳେ ବର୍ଷା ହେଉଛି, ଘରେ ପଶିଗଲା ଆମର ସବୁ। ଯେଉଁଠି କୋଠା ଘରେ କେଉଁଠି ପାଣି ପଶିଗଲା, ଥଳ ହେଲାନି, କେଉଁଠି ବେକେ, କେଉଁଠି ଛାତିଏ, ଯେମିତି ଯେଉଁ ଉଚ୍ଚା ଜାଗାରେ। ଏମିତି ଅବସ୍ଥାରେ ଶୁକ୍ରବାର, ଶନିବାର 2 ଦିନ 2 ରାତି ଉପବାସ ମଧ୍ୟ ରହିଲୁ। ତାପରେ ରବିବାର ଦିନକୁ ପାଣି ଛାଡ଼ିଲା। ଯଦି ଛାଡ଼ିଲା, ଲୋକଙ୍କ ପାଖରେ କନା ନାହିଁ କିମ୍ବା ପାନ ପର୍ଯ୍ୟନ୍ତ ଯାଇଛି, ଧାନ ଗଲା। ଏମିତି କାନ୍ଦୁ କାନ୍ଦୁ ଉପାସ ମଧ୍ୟ ରହିଲେ। ବାତ୍ୟା ପବନ ଆସିଲା। ଆମେ ଭାବିଲୁ ବଢ଼ି ପାଣି ଭଳି ଧୀରେ ଧୀରେ ଆସିବ। ହୁ କିନି ଆସିଲା ବୋଲି ଗାଈ ଗୋରୁ ଚାରିଟା, ଆମେ ବାପ ମା ଚାରିଜଣ, ବାପ ମା ପୁଅ ଝିଅ ଚାରିଜଣ, ଆମେ ପଛେଇ ପଛେଇ ପଳେଇ ଆସିଲା। ତଡ଼ି ନେଲା ପାଣି। ମୁଁ ଭାସିଗଲି ଅଧେ ବାଟ, ମୋତେ ଆଉ ଗୋଟେ ଲୋକ ଭାସି ଯାଉଥିଲା, ଗଣ୍ଠି ହେଇଗଲି ତା ଦେହରେ, ଘୋଷାରି ହେଇଗଲି। ପୁଅ ଝିଅ ଦୁଇଟା, ବଡ଼ 22 ବର୍ଷର ପୁଅ, 20 ବର୍ଷର ଝିଅ ଭାସିଗଲେ। ଝଡ଼ ବାତ୍ୟାରେ ମୋ ବାପା ଚାଲିଗଲେ, ମୋ ଦାଦି ଚାଲିଗଲେ। ମୋ ବାପା ନାଁ ହେଉଛି ଅଧିକ ଚନ୍ଦ୍ର ମଣ୍ଡଳ, ଦାଦି ନାଁ ହେଉଛି ସୃଷ୍ଟିଧର ମଣ୍ଡଳ। ଦାଦି ଖୁଡ଼ି ଚାଲିଗଲେ ସନ୍ଧ୍ୟାରାଣୀ ମଣ୍ଡଳ ଏବଂ ଦାଦି ପୁଅ ଚାଲିଗଲେ ରଞ୍ଜନ ମଣ୍ଡଳ, ଟମ୍ ମଣ୍ଡଳ। ତାଙ୍କ ପରିବାର ଟୋଟାଲ ପାଞ୍ଚ ଜଣ। ଏବଂ ମୋ ବାପା ଚାଲିଗଲେ, ମୁଁ ଗୋଟେ ଗଛରେ, ବହୁତ ବନ୍ୟା, ବହୁତ କଷ୍ଟରେ ଗୋଟେ ଗଛରେ ଥିଲି ବାପା ମୁଁ। ବାପା ଭାସି ଚାଲିଗଲେ, ଗୋଟେ ଜାର୍କିନ୍ ଧରି ଭାସିଗଲେ। ମୁଁ କ'ଣ କଲି ନା, ଗୋଟେ ନଡ଼ିଆ ଗଛକୁ ଦୁଇ ଜଣ ବାପା ପୁଅ ଧରିଥିଲୁ। ସେ ନଡ଼ିଆ ଗଛରୁ ବାପା ଯେମିତି ଭାସିଗଲେ, ମୁଁ ଅଧଘଣ୍ଟା ପରେ ଏମିତି ତା 3 20 ଫୁଟ ଗୋଟେ ଯେତେବେଳେ ପାଣି ଆସିଲା, ମୁଁ ସେତେବେଳେ ଗଛରୁ ଛାଡ଼ିଗଲି। ସମୁଦ୍ର ପାଣିଟା ପଳେଇ ଆସିଲା, ସେ ପାଣିଟା ଟାଣି ନେଇଗଲା। ଟାଣି ନେଇଗଲାରୁ ସମସ୍ତେ ଛଡ଼ା ଛଡ଼ା ହେଇଗଲେ। ବଡ଼ ଭାଇ 20 ବର୍ଷର, ଆଉ ବଡ଼ ଭାଇ 21 ବର୍ଷର, ଭଉଣୀ 20 ବର୍ଷର ଭାସି ଯାଇଛନ୍ତି। ବାପା ମା ସିଏ ସବୁ ଥିଲେ, ତାଙ୍କୁ ମାମୁଁ ଥିଲେ ଆମର, ପାଇକିରି ତାଙ୍କୁ ନେଇ ରଖିଛନ୍ତି। ସମସ୍ତେ ଭାସିକି ପଳେଇଛନ୍ତି। ସ୍ୱାମୀ ଯାଇଛନ୍ତି, ଦିଅର, ଶାଶୁ, ଶ୍ୱଶୁର। ମୁଁ ଏକୁଟିଆ। ଏବେ ଅଛନ୍ତି ଦି ଭାଇ, ବାପା ଆଉ ମୋ ସ୍ତ୍ରୀ ଅଛନ୍ତି। ଆମ ଜେଜେ ଯାଇଛନ୍ତି, ଜେଜେଙ୍କ ଇଏ ଯାଇଛନ୍ତି, ମା ଯାଇଛନ୍ତି। ବୁଡ଼ିକି ସବୁ ପଳେଇଲେ ପରେ। କେଇ ଜଣ ପଳେଇଲେ? 11 ଜଣ ଯାଇଛି। କିଏ କିଏ ସବୁ? ବୋଉ, ପୁଅ, ନାତି, ନାତୁଣୀ ସମସ୍ତେ ଯାଇଛି। ଝିଅ, ବୋଉ ଯାଇଛି। ବଡ଼ ନାତି ଯାଇଥିଲା, କଲେଜ ପଢ଼ୁଥିଲା ଇଏଠି ଜଗତସିଂହପୁରରେ, ସେ ବି ନାହିଁ। ପିତାପିଲି ବି ନାହିଁ। ମୋ ତିନି ଦୁଇ ଝିଅ ଘର ବଂଶ ନାହିଁ। 15 ଲୋକ, ଗୋଟେ ଝିଅ ଘର 10 ଲୋକ, ଆଉ ଗୋଟେ ପୁଅର ପାଞ୍ଚ ଜଣ, ଭଉଣୀ 10 ଜଣ, ଏକ ଜଣ 12 ଜଣ, ଏକ ଜଣ 14 ଜଣ ନାଇଁ ପରିବାର। ଗଲୁଣି ବୋଲେ ସବୁଦିନେ ତ ହେଉଛି ବର୍ଷା ବାଡ଼ି, ଆଉ ହବ ତ ସେମିକା ବୋଲିକି ଆମେ ଜାଣିଛୁ। ଏମିକା ହବ ବୋଲିକି ଆମେ ଜାଣିନୁ। 25 ବର୍ଷ ହେଲା ଆମେ ଆଇଛୁ, ଏମିକା ହେଇନି। 29 ତାରିଖ ଭୋର 4:30ରେ ପ୍ରବଳ ବତାସ ଆରମ୍ଭ ହେଲା। ଗଛ ଫଛ ଭାଙ୍ଗିବାକୁ ଆରମ୍ଭ କଲା, ଘର ବି ଚାଲିଗଲା। 8:30 ବେଳକୁ ଲୁଣା ପାଣି ମାଡ଼ି ଆସିଲା। ଦୀର୍ଘ 4ଟା ପର୍ଯ୍ୟନ୍ତ ସେ ଲୁଣା ପାଣି ପ୍ରାୟ 8-10 ଫୁଟ ଯାକେ ରହିଲା। ଲୋକମାନଙ୍କର ଅବସ୍ଥା ନାହିଁ। ତା ପରଠୁ ତ ପବନ ଆହୁରି ଜୋର ବଢ଼ିଲା। ଯାହା ଖଣ୍ଡେ ଖଣ୍ଡେ ଘର, ଚାଳ ଘର ଫର ଥିଲା, କୋଠା ଘର ବି ଥିଲା, ସେସବୁ ବି ଭୁଷୁଡ଼ି ପଡ଼ିଛି। ଲୋକମାନେ ଚାରିଆଡ଼କୁ ଚିତ୍କାର ଆରମ୍ଭ କଲେ, କ'ଣ ଖାଇବୁ, କେମିତି ରହିବୁ, କେଉଁଠି ଯିବୁ? ଯାହା ହଉ, ଖଣ୍ଡେ ଦୁଇ ଖଣ୍ଡ କୋଠା ଘର ଥିବାରୁ, ସ୍କୁଲ ଘର ଥିବାରୁ ଲୋକମାନେ କୌଣସି ପ୍ରକାରରେ ସେମିତି ଛାତ ନଥିବା ଘରେ ମଧ୍ୟ ଅଣ୍ଟାଏ ପାଣିରେ ଛିଡ଼ା ହେଇକି ରହିଲେ। ତା ପରଠୁ ଦୈବର ଏମିତି ଦୁର୍ବିପାକ ଯେ ବର୍ଷା ବି ଜୋରସୋର ଆରମ୍ଭ ହେଲା। ଲୋକମାନଙ୍କର ଦୁଃଖର ଦୁର୍ଦ୍ଦଶା ଆଉ ରହିଲା ନାହିଁ। ଇଏ ତଳୁ ତଳୁ ଉଠିଲା ପାଣି, ପବନ କାଢ଼ି ଦେଲା। ଆପଣଙ୍କ ଘର ଭାଙ୍ଗି ଦେଇନି ଆମ। ଇଏ କୋଉ କୋଉ ରାଇଜରୁ ଆମ ଘର, ଇଏ ବାଲି ସାହି ଆଉ ଜମା ନାହିଁ। କେମିତି ହେଲା, 6ଟା ବେଳଠୁ ଟିକେ ପାଗ ପତ୍ର ଏମିତି ଅଛି। ତାପରେ 7ଟାଠୁ ଆରମ୍ଭ ହେଇଗଲା ପୁରା ଟୋଟାଲ। 7ଟାଠୁ ଆରମ୍ଭ ହେଇଗଲା ପରେ ଠିକ୍ 1ଠୁ ପୁରା 250 କିଲୋମିଟର ପବନ, ବର୍ଷା, ପାଣି ବି, ସମୁଦ୍ର ବି ଆଗକୁ ଆସିଯାଇଛି। ଆସିକରି ଗୋଟେ ଗୋଟେ ବୁଡ଼େଇ ଦେଇଛି, ଏତିକି। ଯେଉଁ ଢେଉ ଆସିଲା, ସେ ଢେଉରେ ପୁରା ଘର ଛପର ସବୁ ଉଡ଼ି ନେଇଗଲା। ଆମେ ପହଁରିକି ଆସିକି ଯେଉଁ ବଡ଼ ବଡ଼ କୋଠା ଘର, ସେ କୋଠା ଘରେ ଆଶ୍ରୟ ନେଇଛୁ। ତା ଦେହରେ ଗୋରୁ ଗାଈ ବି ବିଲକୁଲ କେହି ମାନେ ବଞ୍ଚିନାହାନ୍ତି, ସବୁ ମରିଛନ୍ତି। ଆମ ବାପକୁ ସବୁ କହନ୍ତି ଯେ ଏମିତି ବନ୍ୟା ହୁଏ ଆମେ ଦେଖିନଥିଲୁ। ତେଣୁ ଏଇଥର ଯେ ବନ୍ୟା ହେଲା, ଆମେ ଧୈର୍ଯ୍ୟ ଧରିକି ଶୁକ୍ରବାର ପର୍ଯ୍ୟନ୍ତ ସହ୍ୟ କରିକି ଆମେ ରହିଥାଉ। ଯେତେବେଳେ ଦେଖିଲୁ ପାଣିର ପ୍ରଭାବଟା ବଢ଼ି ଉଠୁଛି, ହୁ ହୁ ମାଡ଼ି ଆସୁଛି, ଆମେ ଛୁଆ ପୁଆ ଘିନିକି ନିଜେ ଜୀବନ ଘିନିକି ରେଡ଼କ୍ରସପୁରକୁ ଉଠିଗଲୁ। ଉଠିକି ରେଡ଼କ୍ରସ ଜଳ ଘେର ଭିତରେ ଆମେ 3 ଦିନ ରହିଲୁ। ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ରହିଲା ଭିତରେ ଖାଇବାକୁ କିଛି ନାହିଁ। ମୁଇଁ ଗୋଟେ ଲୋକ ଅନୁଭବ କରୁଛି, ମୁଁ ଦାନ୍ତ ଘଷି ସାରିଲା ପରେ ମୁଁ କ'ଣ ଖାଇବି, ମୋ ପେଟ ଜଳୁଛି। ମୁଁ ସେ କଣ୍ଟ୍ରୋଲ ଚାଉଳକୁ ଜଣଙ୍କ ପାଖରେ ଥିଲା, ତା ବ୍ୟାଗରୁ ଗୋଟେ ମୁଠା କାଢ଼ି ଆଣି ତାକେ ମୁଁ ଚୁବେଇଲି ଅଧଘଣ୍ଟା କରିକି। କୋଠା ଘରେ ଥିଲୁ, ପବନ ମେଘ ହେଲା, ପାଣି ଏମିତି ପଳେଇଲା, ତାପରେ କୋଠାରେ ପଳେଇଲୁ। ତାପରେ 3 ଦିନ ଖାଇବାକୁ କିଛି ମିଳିଲାନି, ସେମିତି ଉପାସ ରହିଲୁ। ବର୍ଷା ପାଣି ଝଡ଼ିଥାଏ, ତାକୁ ପିଇଥାଉ। ରିଲିଫ ମିଳିଲା, ଖାଇଲୁ। ଆମର ନୁନି ପାଣିରେ ସବୁ ବୁଡ଼ି ଯାଇଛି, ମାନେ ଗୃହସ୍ଥ ଫିରସ୍ତ କେହି ନାହିଁ, ସବୁ ଭାସି ଯାଇଛି, କେହି ନାହାନ୍ତି। ମା ଝିଅ 3 ଜଣ ଏଠି ଆସି ଅଛି। ଆମ ସେ ଚାଲି ଚାଲି 2 ଦିନ ଲାଗିଲା ଏଠି ଆସିବାକୁ, କିନ୍ତୁ ଆମର କେହି ନାହିଁ, ଭାସି ଯାଇଛି। ଗୋଟେ ଝିଅ ଡେଲିଭରି ଅଛି। ଏମିତିଆ କେବେ ଭୋଗି ନଥିଲେ। ଆମ ବାପାଙ୍କଠୁ ବୁଝିଥିଲି, ଆହୁରି ତା ଆଗରୁ ଏମିତିଆ ବାତ୍ୟା କେବେ ହେଇନଥିଲା। ମୁଁ ଯେଉଁ ଅବସ୍ଥାରେ ଭୁବନେଶ୍ୱରଠୁ ଏଠିକି ଆଇଛି, ମୁଁ ଜାଣିଛି ଏ କଷ୍ଟ କ'ଣ। ମୁଁ ଆଇଲା ବେଳକୁ ମୋ ଘରେ ଯେଉଁ ପାଣି ଟାଙ୍କି ଭିତରେ ପଡ଼ିଛନ୍ତି, ଏଇ ମେଡ଼ିକାଲରେ 7 ଘର ବ୍ୟତୀତ ଆଉ ଯାହାର ଦକ୍ଷିଣିଆଠୁ ଆଗ ଯୁଗରେ ହେଇଥିଲା ସେ କିଛି ନାହିଁ ଏ ଅଞ୍ଚଳରେ। ବାତ୍ୟା 5ଟା 15ରେ ପୁରା ଫୁଲ୍, ରାତିରେ କମ୍ ଥିଲା, 150 କିଲୋମିଟର ଭିତରେ ପବନ ଥିଲା। ଠିକ୍ 5ଟା 15 ଭିତରେ ବାତ୍ୟାଟା ପୁରା ପ୍ରଖର ଭଳିଆ ବଢ଼ି ଚାଲିଲା। ବଢ଼ି ଚାଲିଲା ଭିତରେ ପବନ ବେଗରେ ଯେତେବେଳେ ଆମେ ଦେଖିଲା ବେଳକୁ ପାଣି ପୁରା ଏଗୁଡ଼ା ମାଡ଼ିକି ପୁରା ଅଣ୍ଟା ଅଣ୍ଟା ପାଣି, ବେକ ବେକ ପାଣି ପର୍ଯ୍ୟନ୍ତ ସେଗୁଡ଼ା ମାଡ଼ିଗଲା। ସେ କିଏ କୁଆଡ଼େ ଭାସିକି ଭୁସିଗଲେ, କାହା ଠିକଣା କେହି ପାଇଲେନି। କିଏ ଭାସିକି ଯାଇ କେଉଁଠି ଲାଗିଲା, କିଏ କେଉଁଠି କଲା। ତାପରେ ଏମିତି ହେଲା ପରେ ଦୀର୍ଘ 24 ଘଣ୍ଟା ଭିତରେ କୌଣସି ପ୍ରକାର ବାତ୍ୟା ଛାଡ଼ିଲାନି। 24 ଘଣ୍ଟା ଭିତରେ ବାତ୍ୟା ନ ଛାଡ଼ିଲା ପରେ ତାପରେ 2 ଦିନ ଆମେ କେବଳ ନଡ଼ିଆ ଫଡ଼ିଆ ଯାହା ଯୁଆଡ଼େ ଭାସି ଭୁସି ଗଲା ତାକୁ ଖାଇଲୁ। ତାପରେ 3 ଦିନ ବେଳକୁ ଆମେ ବାହାରିଲୁ। ବାହାରକୁ ବାହାରିଲା ବେଳକୁ କେତେ ଶବ ଦେଖିଲୁ। ଯେତେବେଳେ ପାଣି ଆସିଲା ଆମେ ପାଣି ବାହୁଥିଲେ, ପାଣି ବାହୁଥିଲେ। ପାଣି ବାହିକି ଯେତେବେଳେ ବାହାରି ନ ପାରିଲେ, ଲୋକ ଆମକୁ ଟାଣିକି ଆଣିଲେ। ଲୋକ ଟାଣିକି ଆଣି ସାରିଲା ପରେ ଆମେ ଆସିକି ଅଧ ବାଟରେ ରହିଲେ, ସେମାନେ ପ୍ରବେଶ କରିଦେଲେନି। ସେଠୁ ବାହାରି ଆସିକି ଅଧ ବାଟ ଧରିଛେ, ସେମାନେ ନେଇ ଆସିଲେ। ନେଇ ଆସିକି ଯାଇକି ବର୍ତ୍ତମାନ ରଖିଲେ ସେଠି, ଅନ୍ୟ ଜାଗାରେ ରଖିଲେ। ଆଉ ଅନ୍ୟ ଲୋକ ସେ ରଖିକି ଗାଡ଼ି ଗଲାରେ ଗାଡ଼ିକି ନେଇ ଆସିଲେ ଆମକୁ। ଗଣ୍ଡେ ଖାଇକି ଚାଉଳ 250 ଟଙ୍କା ଭାଗ, ମୁଣ୍ଡ ପିଛା 250 ଚାଉଳ ପଡ଼ୁଛି। ସେ ଆଉ ଖାଇକିରି ପିଲା ଏପର୍ଯ୍ୟନ୍ତ ଚଳୁଛନ୍ତି। ଆଉ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ସରକାରୀ ଅନୁଦାନ ବା କେଉଁଠୁ ଆସିବ? ଗଛ ରାସ୍ତା ତ କ୍ଲିଅର ନାହିଁ, ସରକାରୀ ଅନୁଦାନ ଆସିବ କେମିତି? ସେ ବି ଆସିପାରୁନି। ସମସ୍ତଙ୍କର ଧାରଣା ହେଲିକପ୍ଟର ଆସିବ, ସବୁଆଡ଼େ ଇଏ ହେଲା, ସାବି ନାହିଁ। 4 ଦିନ ପରେ ବଡ଼ ହନ୍ତସନ୍ତ। ଏଠି ଆମର 3ଟା ବଡ଼ ଦୋକାନ ଥିଲା, ତାକୁ ଜୋର ଜବରାନ କରିକିରି ଯାହା ଯେମିତି ହଉ ଢୋକେ, କିଏ ଚୁଡ଼ା, କିଏ ଅଟା, କିଏ କ'ଣ, ଯାହା ଯେମିତି ପାଇକିରି ଜୀବନ ଧାରଣ କଲେ 4-5 ଦିନ ପର୍ଯ୍ୟନ୍ତ। ତାପରେ ଆସ୍ତେ ଆସ୍ତେ ଟିକେ ବାହାର ଜିନିଷ ଆସିଲା। ଗୁରୁବାର ଦିନ ଭୋରୁ ଉତ୍ତରା ପବନ ହେଲା। ଉତ୍ତର ପବନ, ଦକ୍ଷିଣା ପବନରେ ଲୁଗାପଟା କାନ୍ଥ ପଡ଼ି ସବୁ ନଷ୍ଟ, ଆଉ କିଛି ନାହିଁ। ଆଉ ଇଏ ଯେଉଁ ସରକାର ସବୁ ସାହାଯ୍ୟ କରୁଛି, ଯେଉଁ ଚାଉଳପତ୍ର ଗଣ୍ଡାଏ, ସେଇ ଗଣ୍ଡା ଗଣ୍ଡା ଖାଉଛୁ, ଏମିତି ରହିଛୁ। ଆଉ ପଲିଥିନ୍ ଫଲିଥିନ୍ ନାହିଁ, କିଛି ନାହିଁ। ସରକାରୀ ରିଲିଫ୍ ଯାହା ଆମେ ରୁଟି ବିସ୍କୁଟ ଏଗୁଡ଼ା ପାଉଛୁ। ଆଉ ଚାଉଳ ତ ଯାହାର ଛୋଟ ପରିବାର ହେଲେ ସେ ପାଇଲେ କମ୍, ବଡ଼ ପରିବାର ବି ସେଇ କମ୍। ଆଉ ଆମ ଫ୍ୟାମିଲି 16, ଦେଖିଲା ବେଳକୁ ପାଉଛନ୍ତି କିଲେ ଚାଉଳ। କିଲେ ଚାଉଳ ବଞ୍ଚିବେ କେମିତିଆ? ପରିବାର ଲୋକ ଆଉ ତ ଖାଇବାକୁ ପାଉନାହାନ୍ତି। ଏଇ ଯେଉଁ ରିଲିଫ୍ ଫିଲିଫ୍ ଭରସା କରି ରହିଛନ୍ତି। ଆଉ ରିଲିଫ୍ ଆପଣଙ୍କୁ, ସରକାରୀ ରିଲିଫ୍ ଏପର୍ଯ୍ୟନ୍ତ ପହଞ୍ଚିଛି କି? ପହଞ୍ଚି, କାଲି ପହଞ୍ଚିଛି। କେତେ ସିଏ କ'ଣ ପର୍ଯ୍ୟାପ୍ତ ଆପଣଙ୍କ ପାଇଁ? ସେତିକି କ'ଣ ହେଇପାରିବ ଆପଣ ଇଏ ଆମ ପାଇଁ? କେତେ ପହଞ୍ଚି ଆପଣ କ'ଣ ପହଞ୍ଚି? ଇଏ 300 ଟଙ୍କା ଦେଉଛନ୍ତି ଜଣିକିଆ। ଏପର୍ଯ୍ୟନ୍ତ ଆପଣଙ୍କୁ ସରକାରୀ ରିଲିଫ୍ କିଛି କି 2 କିଲୋ ଚାଉଳ ମୋଟେ ଆଉ ମିଳିଛି? ନା। ଚୁଡ଼ା 250? ଚୁଡ଼ା 250। ଗାଁକୁ କିଛି ରିଲିଫ୍ ଆସିଛି? ଏତିକି ଆସିଥିଲା। ସେଇ ହିସାବରେ ଆସିଛି। ସେଇ ହିସାବରେ ଆସୁଛି। ବର୍ତ୍ତମାନ ଆପଣଙ୍କ ଘରେ ଯୋଉ ପରିବାର ଲୋକମାନେ କେମିତି କ'ଣ ଖାଇବାକୁ ପାଉଛନ୍ତି, କ'ଣ କେମିତି? ସେମିତି ବେଳା ଖାଇଲେ 2 ବେଳା ଉପାସ। ସରକାରୀ ରିଲିଫ୍ ଯେତିକି ମିଳିବା କଥା? ନା, ସଫିସିଏଣ୍ଟ ନୁହଁ। ଖାଇବା ପିଇବା ମିଳୁନି। ଆଉ କିଛି ରିଲିଫ୍ ମିଳୁନି ଆପଣଙ୍କ? ରିଲିଫ୍ ଏବେ ଆଉଛି, 4-6 ଦିନ ହେଲାଣି। ନାଇଁ ବା, ପୁଞ୍ଜେଲେ ପାଇନି ବା। ପିଲାମାନେ ଭୋକରେ ରହି ସେ ଇଏରେ ସ୍କୁଲରେ। 10 ଦିନ ପରେ ରିଲିଫ୍ ପାଇଲୁ ଆମେ। ତାପର ଦିନ ସେ ଓଦା ଚାଉଳ ଗୋଟେ ଅଖା ମିଳିଲା, ତାକୁ ଧୋଇକିରି ଆମେ ଖାଇଲୁ। ଆଉ ପଇଡ଼ ପାଣି, ପଇଡ଼ ପିଇଲୁ, ପିଇକି ରହିଲୁ। ଏବେ କ'ଣ ପାଉଛନ୍ତି? ଏବେ ଆମେ ରିଲିଫ୍ ପାଉଛୁ, ଚୁଡ଼ା ଚାଉଳ ମିଳିଲାଣି, ଅଟା, ଡାଲି, ଚାଉଳ। ରିଲିଫ୍ ତ ଆମର ସେ ସୁରୁଖୁରୁ ନାହିଁ, 8 ଦିନ ପରେ ଆଉ ଏଇ ତ 8 9 ଦିନ ପରେ କାଲି ରାତିରେ ଆଣିଛୁ। ଆଉ ସରପଞ୍ଚ ଏହା କରୁଛି ଆମର। ଆଉ ସରପଞ୍ଚ ବର୍ତ୍ତମାନ ସେ କହୁଛି ତମର ମରିଯାଇଛି, ଟିକେ କମ୍ ନିଅ। ଆମର କହୁଛି ଆମର ୱାର୍ଡ଼ ପିଛା ଯାହା ପଡ଼ିଛି ଆମେ ସେୟା ନେବୁ। ଏଇ ତିଗିଡ଼ା ତିଗିଡ଼ି ରହିଥିଲା, ପୁଣି କାଲି ଫାଇଲାନି ଦେଇଛି। ଆଉ ଆମେ 3 ଦିନ ହେଲା କିଛି ପାଇନଥିଲୁ। ଆଜି କେବଳ ଘର ପିଛା ଯାହା ଘରେ ଜଣେ ଅଛି ସିଏ ଅଧ କିଲୋ କିଲେ ପାଇଛି, ଯାହା ଘରେ 10 ଜଣ ଅଛି ସିଏ ବି କିଲେ ପାଇଛି ଚାଉଳ। ତା ଛଡ଼ା ଆଉ କିଛି ପାଇନି। କିରାସିନି ହାଫ୍ ଲିଟର ଆଜି ମିଳିଛି 1.5 ଟଙ୍କା ଲେଖା ନେଇକିରି। ସବୁ ଏମିତି କିଛି ନୁହଁ, ସେ ଚାଉଳ ଅଧ କିଲେ ଏମିତି କିଲେ ଏମିତି ମିଳୁଛି, ଆଉ ଚୁଡ଼ା ଗଣ୍ଡା ଏମିତି ମିଳୁଛି। ଆଉ ନା, ଆଉ କିଛି ମିଳିନି।